ନମସ୍କାର ବନ୍ଧୁଗଣ, ଡେଲି ଓଡ଼ିଆ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜନ। ବନ୍ଧୁଗଣ, ଯେତେବେଳେ ଶିଶୁଟି ପାଠ ପଢ଼ିବା ପାଇଁ ଆଗ୍ରହ କରୁନାହିଁ, ମନ ଧ୍ୟାନ ଦେଉନାହିଁ, ଦୁଷ୍ଟାମୀ ହେଉଥାଏ ଏବଂ ଶିଶୁଟିର ଅନେକ ସମସ୍ୟା ଆସିଥାଏ, ଆମେ ଦୂର କରିପାରୁନାହାନ୍ତି। ଆସନ୍ତୁ ଆଜିର ଏହି ଅଧ୍ୟାୟର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଯଦି ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଗୁଡ଼୍ ମର୍ଣ୍ଣିଂ ସାର୍। ପିଲାମାନେ ଆଜି ଭଲ ଅଛ ତ? ହଁ ସାର୍, ଆମେ ସମସ୍ତେ ଭଲରେ ଅଛୁ। ଆପଣ କେମିତି ଅଛନ୍ତି? ହଁ, ମୁଁ ମଧ୍ୟ ଭଲରେ ଅଛି। ହଉ, ଆଜି ଆମେ ଟିକେ ପାଠ ପଢ଼ିବା ହେଲା। ଆଜି ପାଠଟି କ'ଣ କହିବା? ଫଳଗୁଡ଼ିକ ଦେଖିବା ଓ କହିବା। ହଉ ହଉ ପିଲାମାନେ, କହିଲ ଦେଖିବା। ତମ ଘରକୁ ଯେତେବେଳେ ମାମୁଁ, ଅଜା, ଆଈ, ମାଇଁ ଆସୁଥାନ୍ତି, ତମ ପାଇଁ କ'ଣ ଆଣିଦିଅନ୍ତି? କହିଲ ଦେଖିବା। ମିତା, ତମେ କହିଲ ଦେଖିବା। ସାର୍, ଆମ ପାଇଁ କଦଳୀ ଆଣିଦିଅନ୍ତି, ସେଓ ଆଣିଦିଅନ୍ତି, ଅଙ୍ଗୁର ଆଣିଦିଅନ୍ତି, ମୁଁ ଖାଇଥାଏ। ହଁ, ସତ କହୁଛ? ହଁ ସାର୍, ଠିକ୍ ଅଛି। ହଉ ତାହେଲେ ଆମେ ତମେ ଦୁଇ ତିନି ପ୍ରକାରର ଫଳ ଖାଇଛ, କିନ୍ତୁ ଆମେ ଆଜି ଅନେକ ପ୍ରକାର ଫଳ ଦେଖିବା, କହିବା ଓ ଖାଇବା ମଧ୍ୟ ହେଲା। ହଉ, ଏଇ ଚିତ୍ରଟି ଦେଖ। ପ୍ରଥମେ ଦେଖ, ଏଇ ଚିତ୍ରଟି ଦେଖ, ରଙ୍ଗଟା କେମିତି ଲାଲ ଦେଖାଯାଉଛି ହେଲା। ଏଇ ଫଳଟି ପୁରା ପାଚିଲା ହେଇଛି, ହଁ ନା ନାଇଁ? ହଉ, ଏ ନାଁଟିର କ'ଣ? ଆ ନାଁ ହେଲା ସେଓ ହେଲା। ଠିକ୍ ଅଛି, ନେକ୍ସଟ ଆର ଚିତ୍ରଟି ଦେଖ। ହଁ, ଏଇ ଚିତ୍ରଟି ଦେଖ, ଏଇଟା କେମିତି ହଳଦିଆ ଦେଖାଯାଉଛି ନାଇଁ? ହଁ, ଏଇ ଚିତ୍ରଟି ତ ତୁମେ ଜାଣିଛ, ଆକୁ କହନ୍ତି କଦଳୀ ହେଲା। ହଁ, ଠିକ୍ ଅଛି, ନେକ୍ସଟ ଆର ଚିତ୍ରଟି ଦେଖ। ହଁ, ଏଇଟା ଦେଖ ପେନ୍ଥା ପେନ୍ଥା ହେଇକିରି ଅଛି, ଆକୁ ବି ମଧ୍ୟ ଖାଇଥିବ। ହଁ ଦେଖ, ଆକୁ କହନ୍ତି ଅଙ୍ଗୁର ହେଲା। ଠିକ୍ ଅଛି, ହଁ ନେକ୍ସଟ ଆର ଚିତ୍ରଟି ଦେଖ। ହଁ, ଏଇଟା ତ ତୁମେ ଜାଣିଛ, ଆଉ ତୁମେ ଦୋକାନକୁ ଯାଅ, ଆଉ ଏଇ ଫଳର ତୁମେ ବେଶୀ ରସକୁ ପିଇବା ପାଇଁ ଇଚ୍ଛା କର ନା? ହଁ, କହିଲେ ଦେଖିବା ଏଇ ଫଳର ନା, ଆକୁ କହନ୍ତି ଲିଚୁ ହେଲା। ହଁ, ଠିକ୍ ଅଛି, ନେକ୍ସଟ ଆର ଫଳଟି ଦେଖ। ହଁ, ଏଇ ଫଳଟିର ନାଁ କ'ଣ? ଏଇଟା ଟିକେ ଖଟା ଖଟା ଲାଗେ, ମିଠା ବି ଅଛି ହେଲା। ହଉ, ନାଁଟା କହିଲେ ଦେଖିବେ ପିଲେ। ଆ ନାଁ ହେଲା କମଳା। ହଁ, ଠିକ୍ ଅଛି, ହଁ ରାମ ତୁମେ ବେଶୀ ଜାଣିଛ, ଆଉ ଠିକ୍ ତ ଅଛି ଆଉ। ହଁ, ଠିକ୍ ଅଛି, ହଁ ନେକ୍ସଟ ଆର ଚିତ୍ରଟି ଦେଖ। ହଁ, ଏଇଟା ତ ସମସ୍ତେ ଜାଣିଛ। ହଉ ଗୋବିନ୍ଦ, ତମେ କହିଲ ଦେଖିବା। ହଁ, ଆକୁ କହନ୍ତି ଆମ୍ବ ହେଲା। ଠିକ୍ ଅଛି, ହଁ ନେକ୍ସଟ ଆର ଚିତ୍ରଟି ଦେଖ। ଏଇଟା ତୁମେ ବୋଧେ ଖାଇନଥିବ, ଦେଖ ଫଳ ଅଛି, ଫଳ ମଝିରେ ଦେଖ ଗୋଟେ ଗୋଟେ ଛୋଟିଆ ଛୋଟିଆ ଲାଲ ଦେଖାଯାଉଛି ନାଇଁ? ହଁ, ଏଇ ଫଳ ଖାଇଲେ ବେଶୀ ରକ୍ତ ହୁଏ ହେଲା, ବହୁତ ହେଲା। କହିଲେ ଦେଖିବା, ଏଇ ଫଳକୁ ଜୁସ୍ ବି ତିଆରି କରନ୍ତି, ହଁ ନା ନାଇଁ? ହଁ, ଏଇ ଫଳଟିର ନାଁ କହିଲେ ଦେଖିବେ ପିଲେ, ଏଇ ଫଳଟିର ନାଁ ହେଲା ଡାଳିମ୍ବ ହେଲା। ଠିକ୍ ଅଛି, ହଁ ନେକ୍ସଟ ଆଉ ଦେଖ। ହଁ, ଏଇଟା ତ ତୁମେ ଜାଣିଛ, ଆଉ ବାହାରେ ଦେଖ ଶାଗୁଆ ଶାଗୁଆ ଦେଖାଯାଉଛି, ଭିତରେ ଲାଲ ଲାଲ ଦେଖାଯାଉଛି ନାଇଁ? ନା, ଖରାଦିନ ବେଶୀ ଏଇଟାକୁ ପସନ୍ଦ କରନ୍ତି ଏଇ ଫଳଟିକୁ, ହଁ ନା ନାଇଁ? ତମେ ମଧ୍ୟ ଖାଇଥିବ, ହଁ ନାଇଁ? ଏଇ ଫଳର ନାଁ ହେଲା ତରଭୁଜ ହେଲା। ଠିକ୍ ଅଛି, ନେକ୍ସଟ ଆର ଚିତ୍ରଟି ଦେଖ। ଦେଖ, ଏଇଟା ତ ଗାଁମାନଙ୍କରେ ବେଶୀ ଥାଏ, ଆଉ ହଁ ନା ନାଇଁ? ସହରମାନଙ୍କରେ ଯେଉଁ ବିକ୍ରି ହୁଏ ସେଇଟା କମ୍ କମ୍ ଆଣିଥାନ୍ତି, ହଁ ନା ନାଇଁ? ବଡ଼ ବଡ଼ଟା, ଲେକିନ୍ ଗାଁମାନଙ୍କରେ ଗଛକୁ ଚଢ଼ିଯାଆନ୍ତି ଆଉ ସେଇ ସେଇ ଫଳଟିକୁ ଖାଇଥାନ୍ତି। କହିଲେ ଦେଖିବା, ଏଇ ଫଳଟିର ନାଁ ପିଜୁଳି ହେଲା। ଠିକ୍ ଅଛି, ହଁ ନେକ୍ସଟ ଆର ଚିତ୍ରଟି ଦେଖ। ହଁ, ଏଇ ଚିତ୍ରଟି ଦେଖ ପିଲାମାନେ, ଏଇଥିରେ ଦେଖ ଫଳ ଉପରେ କଣ୍ଟା କଣ୍ଟା ଅଛି, ତାପରେ ଦେଖ ତା ଉପରେ ବି ଦେଖ କଣ୍ଟା କଣ୍ଟା ଟାଇପ୍ର ଅଛି, ହଁ ନା ନାଇଁ? ହଁ, ଏଇ ଫଳଟି କହିଲେ ଦେଖିବା ପିଲାମାନେ, ଆକୁ କହନ୍ତି ସପୁରି ପଣସ ହେଲା। ହଁ, ଠିକ୍ ଅଛି, ନେକ୍ସଟ ଆର ଯଦି ଦେଖ। ଦେଖ, ଏଇଟା କେମିତି କଳା କଳା ଦେଖାଯାଉଛି, ଭିତରେ ଲାଲ ଲାଲ ଦେଖାଯାଉଛି ନାଇଁ ନା? ହଁ, ଆକୁ କେବେ ଖାଇଛ? ଏଇ ଫଳଟି ଦେଖ ନା, ଖାଇଛ? ହଁ, ଖାଇଥିବ ଆଉ। ହଉ, କହିଲେ ଦେଖିବା ଏଇ ଫଳର ନାଁ, ଏଇ ଫଳର ନାଁ ହେଲା ଜାମ୍ବୁକଳି ହେଲା। ଠିକ୍ ଅଛି, ନେକ୍ସଟ ଆର ଚିତ୍ରଟି ଦେଖ। ଓ, ଏଇଟା ତ ତୁମେ ବହୁତ ଖାଇଥିବ ଶୀତଦିନିଆ, ଆଉ
ଏଇଟା ଖାଇଦେଲେ ଦେଖ ନାକରୁ ସିଙ୍ଗାଣି ବାହାରେ, ହଁ ନା ନାଇଁ? ଠିକ୍ ଅଛି, ଏଇ ଫଳଟିର ନାଁ କହିଲେ ଦେଖିବା, ହଁ ଏଇ ଫଳଟି ନାଁ ହେଲା ଆତ, ହେଲା? ଠିକ୍ ଅଛି, ହଁ ନେକ୍ସଟ ଆର ଚିତ୍ରଟି ଦେଖ ପିଲାମାନେ। ହଉ ଶ୍ୟାମ, ତମେ କହିଲ ଦେଖିବା, ଏଇଟାକୁ କହିଲ ଦେଖିବା, ଦେଖ ଏଇଟା ବି ଦେଖ ହଳଦିଆ ଦେଖାଯାଉଛି ଟିକେ ଟିକେ, ନାଇଁ ନା ବାହାରେ, ଭିତରେ କାଟିଦେଲେ ଗାତ ଟାଇପ୍ର ଥାଏ, ହଁ ନା ନାଇଁ? ତମେ ବି ଖାଇଛ, ତମ ଘରେ ବି ମଧ୍ୟ ଥିବ, ହଁ ନା ନାଇଁ? ଆକୁ କହନ୍ତି ଅମୃତଭଣ୍ଡା, ହେଲା? ଠିକ୍ ଅଛି, ହଁ ନେକ୍ସଟ ଆର ଚିତ୍ରଟି ଦେଖ। ହଁ ଦେଖ ଏଇଟା କେଡ଼େ ଗଛ ଉପରେ ଅଛି, ଫେର ଛୁଟିଆ ଛୁଟିଆ, ହଁ ନା ନାଇଁ? ଆକୁ ତୁମେ ଖାଇଥିବ ବି ମଧ୍ୟ ଆଉ ନାଇଁ ଖାଇଥିବ ବି, ହେଲା? ଯଦି ନାଇଁ ଖାଇ ନିହାତି ଖାଇବ, ଭଲ ଲାଗେ, ହେଲା? ଏଇ ଏଇ ଫଳଟିର ନାଁ କହିଲା ଦେଖିବା ପିଲେ ଖଜୁରୀ, ହେଲା? ଠିକ୍ ଅଛି, ହଁ ନେକ୍ସଟ ଆର ଚିତ୍ରଟି ଦେଖ। ହଁ ଏଇଟା ଦେଖିଲ ପିଲେ, ଦେଖ ଏଇଟା ଗଛ ଉପରେ ଖାଲି ବଡ଼ ବଡ଼ ଦେଖାଯାଉଛି, ନାଇଁ? ଆକୁ କ'ଣ କହନ୍ତି କହିଲ ଦେଖିବା, ରାଧା ତମେ କହ, ଆକୁ କହନ୍ତି ପଣସ, ହେଲା? ଠିକ୍ ଅଛି, ନେକ୍ସଟ ଆର ଚିତ୍ର ଦେଖ। ଦେଖ ଛୋଟିଆ ଛୋଟିଆଟା ଫଳ, ଛୋଟିଆ ଛୋଟିଆ ଦେଖା ବି ଯାଉଛି, ହଁ କି ନାହିଁ? ଏଇଟା ବେଶୀ ଜଙ୍ଗଲରେ ହୁଏ, ହେଲା? ଆକୁ କ'ଣ କହନ୍ତି ଚାର, ହେଲା? ଆକୁ ପିଲେ ଖାଇଛ, ହଁ ଖାଇଥିବ, ହେଲା? ନେକ୍ସଟ ଆର ଚିତ୍ର ଦେଖ। ହଁ ଆକୁ ତମେ ଭାତ ଖାଇଲା ବେଳେ ବେଶୀ ଚିମ୍ପଟ ଆକୁ, ହଁ କି ନାହିଁ? ତା ଯେଉଁ ଭିତରେ ରସଡ଼ା ଥାଇ ବାହାରେ ସେଇଟାକୁ ତମେ ଖାଅ, ହଁ ନା ନାଇଁ? ଖଟିଡ଼ା ଖଟିଡ଼ା ଟିକେ ଲାଗେ, ହଉ ପିଲେ କହିଲେ ଦେଖିବା, ଏଇ ଫଟୋର ନାଁ ହେଲା ଲେମ୍ବୁ, ହେଲା? ଠିକ୍ ଅଛି, ନେକ୍ସଟ ଆର ଚିତ୍ରଟି ଦେଖ। ଦେଖ ଏଇଟା ବି ଦେଖ ବଡ଼ ବଡ଼ଟା, ସବୁ ଫଳରୁ ଏଇଟା ସବୁ ବଡ଼ ବଡ଼ ଦେଖାଯାଉଛି ଆଉ ଗୋଲ ଗୋଲ ଦେଖାଯାଉଛି, ନାଇଁ ନା? ତମେ ଏଇ ଫଳର ପିଠା ଖାଇଛ କେବେ? ଖାଇଥିବ, ଏଇ ଫଳରେ ପିଠା କରନ୍ତି, ହେଲା? ବୁଝିହେଲା ନା? ହଁ ଦେଖ ଏଇ ଫଳର ନାଁ ହେଲା ତାଳ, ହେଲା? ଯେତେବେଳେ ଏଇ ଫଳଟି ହେଇ ଆସୁଥାଏ ତା ଭିତରେ କାଟିକରି ଛୋଟିଆ ଛୋଟିଆ ଧଳା ଟାଇପ୍ର ଥାଏ, ତାକୁ ଖାଆନ୍ତି, ବଢ଼ିଆ ଟେଷ୍ଟ ଲାଗେ, ହେଲା? ଠିକ୍ ଅଛି, ନେକ୍ସଟ ଆର ଚିତ୍ରଟି ଦେଖ। ହଁ ଏଇ ଚିତ୍ରଟା ଜଙ୍ଗଲରେ ବି ଥାଏ, ଦେଖ ଏଇଟା ହଳଦିଆ ହଳଦିଆ ଦେଖାଯାଉଛି, ଛୋଟ ଛୋଟ, ତା ପତ୍ର ବି ଦେଖ ଲାଜକୁରୀ ପତ୍ର ଭଳିଆ ଦେଖାଯାଉଛି, ଏଇଟା ବହୁତ ଔଷଧରେ ଲାଗେ ଏଇ ଫଳଟି, ହେଲା? ଆକୁ କହନ୍ତି ଅଁଳା, ହେଲା? ଠିକ୍ ଅଛି, ନେକ୍ସଟ ଆର ଚିତ୍ରଟି ଦେଖ। ହଁ ଦେଖ ଏଇ ଗଛ ବି କଣ୍ଟା କଣ୍ଟାଟା, ନାଇଁ? ଛୋଟିଆ ଛୋଟିଆ ଦେଖ ଦେଖାଯାଉଛି, ଆକୁ ସମସ୍ତେ ଭାରି ପସନ୍ଦ କରନ୍ତି, ସମସ୍ତେ ପସନ୍ଦ କରନ୍ତି, ତମେ ମଧ୍ୟ କରୁଥିବ, ହେଲା? ଆର ଏଇ ଯେଉଁ ଏଇ ଫଳଟା ଖାଇଲେ କେମିତି ଲାଗେ, ଟିକେ ଖଟା ଖଟା ଟିକେ ଲାଗେ, ହେଲା? ଆମ୍ବଡ଼ା ଆମ୍ବଡ଼ା ଟାଇପ୍ର, ହଁ କି ନାହିଁ? ଠିକ୍ ଅଛି, କହିଲେ ଦେଖିବା ପିଲା ନାଁଟିର ବରକୋଳି, ହେଲା? ଠିକ୍ ଅଛି, ଆମେ ଆଜି ଏତିକି ପଢ଼ିବା, ହେଲା? ରହୁଛି।